ରାତି ପାହିଲେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ଏଥିପାଇଁ ରଥ ପଥ ଭକ୍ତ ସଭିଏଁ ପ୍ରସ୍ତୁତ। ତେବେ ଆଜି ଶ୍ରୀମନ୍ଦିରରେ ସକାଳ ଧୂପ ଶେଷ ହେବା ପରେ ରଥଖଳାକୁ ଆଜ୍ଞାମାଳ ବିଜେ ହେବ। ତିନି ରଥର ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ରଥ ଆଜ୍ଞାମାଳ ବିଜେ ପରେ ଆରମ୍ଭ ହେବ ରଥଟଣା। ରଥଖଳାରୁ ସିଂହଦ୍ୱାରକୁ ପୋଲିସ ଅଧିକାରୀ ଏବଂ ଭକ୍ତମାନେ ଟାଣି ନେଇଯିବେ ତିନି ରଥକୁ। ପରମ୍ପରା ଅନୁଯାୟୀ ପ୍ରଥମେ ନନ୍ଦିଘୋଷ, ପରେ ଦର୍ପଦଳନ ଏବଂ ଶେଷରେ ତାଳଧ୍ୱଜ ରଥ ଟଣାଯାଇ ସିଂହଦ୍ୱାରକୁ ଅଣାଯିବ। ତିନି ରଥର ନିର୍ମାଣ କାର୍ଯ୍ୟ ବି ଶେଷ ପର୍ଯ୍ୟାୟରେ ପହଞ୍ଚିସାରିଛି। ତେବେ ତିନି ରଥ ସିଂହଦ୍ୱାରରେ ପହଞ୍ଚି ସାରିବା ପରେ ପବିତ୍ର ଘୋଷଯାତ୍ରାକୁ ସମସ୍ତ ଭକ୍ତଙ୍କ ଅପେକ୍ଷା। ସେଭଳି ଚଳିତ ବର୍ଷ ରଥଯାତ୍ରା ଦିନ ହିଁ ନବଯୌବନ ଏବଂ ନେତ୍ରୋତ୍ସବ ପଡ଼ୁଥିବାରୁ ଭକ୍ତମାନେ ମହାପ୍ରଭୁଙ୍କର ନବଯୌବନ ଦର୍ଶନରୁ ବଞ୍ଚିତ ରହିବେ। ରଥଯାତ୍ରା ଦିନ ରଥ ଉପରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ସହିତ ରଥ ଟାଣି ନିଜକୁ କୃତାର୍ଥ ମନେ କରିବେ। ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଲୋକ ଆଶୁତୋଷ ରହିଛନ୍ତି ଆମ ସାଥିରେ। ଆଲୋକ, ରାତି ପାହିଲେ ଯଦି ଆମେ କହିବା ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ସମସ୍ତେ ଚାତକ ଉପରେ ଅନେଇ ରହିଥାନ୍ତି ମହାପ୍ରଭୁଙ୍କର ଏହି ଘୋଷଯାତ୍ରାକୁ, ଏବଂ ଆଜି ଆଜ୍ଞାବଳ ବିଜେ ବି ହେବ, ସିଂହଦ୍ୱାର ସମ୍ମୁଖକୁ ରଥ ବି ଟଣାଯିବ, ତେଣୁ ଅନେକ କାମ ବି ରହିଛି। ତେଣୁ ସେ ଦୃଷ୍ଟିରେ ପୁରୀରେ ଗହଳି ଚଳି ଆପଣ କେମିତି ଦେଖୁଛନ୍ତି ଏବଂ କ'ଣ ସବୁ ନୀତି ନିର୍ଘଣ୍ଟ କରାଯାଇଛି, କେତେବେଳେ ଆଜ୍ଞାବଳ ବିଜେ କରାଯିବ ରଥକଳାକୁ? ନିଶ୍ଚିତ ତେଣୁ ଆପଣ ଯେଉଁ କଥା କହୁଥିଲେ, ରାତି ପାହିଲେ ବିଶ୍ୱ ନିୟନ୍ତକ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା, ସେଥିପାଇଁ ରଥ ପ୍ରସ୍ଥ ସମସ୍ତେ ପ୍ରସ୍ତୁତ, ଭକ୍ତ ମଧ୍ୟ ପ୍ରସ୍ତୁତ, ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁ ରତ୍ନବେଦୀ ଛାଡ଼ି ଆସିବେ ଏବଂ ନବଦିନାତ୍ମକ ଯାତ୍ରାରେ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଗୁଣ୍ଡିଚା ଘର ଅଭିମୁଖେ ଯାତ୍ରା କରିବେ। ମୁଁ ପ୍ରଥମେ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ତିନି ରଥ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇକି ରହିଛନ୍ତି ଏବଂ ଆଜି ଯେହେତୁ ରଥଖଳାରୁ ତିନି ରଥ ଟଣା ହୋଇ ଏହି ସିଂହଦ୍ୱାର ନିକଟକୁ ଆସିବେ, ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ ଏବଂ ସକାଳ ଧୂପ ପରେ ମହାପ୍ରଭୁଙ୍କର ଏହି ନୀତିକାନ୍ତି ଆରମ୍ଭ ହେବ। ତିନି ରଥର ଟଣା ପ୍ରକ୍ରିୟା ସକାଳ ଧୂପ ପରେ ଆରମ୍ଭ ହେବ, ଯାହା ସମୟ ସୀମା ରହିଛି ପାଖାପାଖି ଆଠଟାରୁ ସାଢ଼େ ଆଠଟା ମଧ୍ୟରେ ତିନି ରଥ ରଥଖଳାରୁ ଟଣା ହୋଇକି ଏଠାକୁ ଆସିବ। ଆପଣ ଦେଖନ୍ତୁ ମହାପ୍ରଭୁ କିଭଳି ଭାବରେ ସମସ୍ତଙ୍କୁ ଅଗ୍ରାଧିକାର ଦେଇଛନ୍ତି ନୀଳିମା। ଯେତେବେଳେ ରଥଖଳାରୁ ରଥ ଟଣା ହୋଇକି ଆସିବ ସିଂହଦ୍ୱାରକୁ, ସେତେବେଳେ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଆସିବ। ଯେଉଁ ଭିଡ଼ିଓଗ୍ରାଫର ଯେଉଁ ରଥର ଦୃଶ୍ୟ ଦେଖାଉଛନ୍ତି, ଇଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଦୃଶ୍ୟ, ତାପରେ ଦର୍ପଦଳନ ରଥ, ତାପରେ ତାଳଧ୍ୱଜ ରଥ। ଯେତେବେଳେ ରଥଖଳାରୁ ସିଂହଦ୍ୱାର ନିକଟକୁ ଆସିବ, ନିହାତି ଭାବରେ ପ୍ରଥମେ ମହାପ୍ରଭୁଙ୍କ ରଥ ଆସିବ ଏବଂ ଯେତେବେଳେ ରଥଯାତ୍ରା ଦିନ ରଥ ଗଡ଼ିବ, ସେତେବେଳେ ବଳଭଦ୍ରଙ୍କ ରଥ ଗଡ଼ିବ ପ୍ରଥମେ, ଏବଂ ଯେତେବେଳେ ହେରା ପଞ୍ଚମୀ ପରଦିନ ଦକ୍ଷିଣ ମୋଡ଼ କରାଯିବ, ସେତେବେଳେ ଦେବୀ ସୁଭଦ୍ରାଙ୍କ ରଥ ପ୍ରଥମେ ଭିଡ଼ାଯିବ। ନିଶ୍ଚିତ ମହାପ୍ରଭୁ ସମସ୍ତଙ୍କୁ ଅଗ୍ରାଧିକାର ଦେଇଛନ୍ତି। ଏବଂ ଯଦି ଆଉ ଯେଉଁ କଥା ଆପଣ ପଚାରିଲେ, ଭକ୍ତଙ୍କର ତ ସମ୍ପୂର୍ଣ୍ଣ ରୂପେ ଗହଳି ଚଳି ଲାଗି ରହିଲାଣି, ଆପଣଙ୍କୁ ପୁରା ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି। ପଥ ମଧ୍ୟ ଦେଖନ୍ତୁ କିଭଳି ଭାବରେ ଅତି ସୁନ୍ଦର ଭାବେ ମହାପ୍ରଭୁଙ୍କୁ ସ୍ୱାଗତ କରିବାକୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଝୋଟି ଚିତା ପଡ଼ିଛି, ସମ୍ପୂର୍ଣ୍ଣ ରୂପେ ରଙ୍ଗବେରଙ୍ଗର ଝୋଟି ଚିତା ପଡ଼ିଛି ଏବଂ ଭକ୍ତମାନେ ମଧ୍ୟ ପ୍ରସ୍ତୁତ ହେଲେଣି। ଏବଂ ଯେଉଁ ନୀତିକାନ୍ତି କଥା କହିଲେ, ଗତକାଲି ଦତମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କର ବନକ ଲାଗି ନୀତି ଶେଷ କରିଦେଇଛନ୍ତି, ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ହୋଇଯାଇଛି। ଯେହେତୁ ଆସନ୍ତାକାଲି ଗୋଟିଏ ଦିନରେ ନବଯୌବନ ଦର୍ଶନ ପଡ଼ୁଛି, ନେତ୍ର ଉତ୍ସବ ପଡ଼ୁଛି ଏବଂ ରଥଯାତ୍ରା ପଡ଼ୁଛି, ସେଥିପାଇଁ ତିନୋଟି ନୀତିକାନ୍ତି କିଭଳି ଭାବରେ ସୁରୁଖୁରୁରେ ହୋଇପାରିବ, ସମୟାନୁବର୍ତ୍ତିତ ଭାବେ ହୋଇପାରିବ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ସହ ସେବାୟତମାନଙ୍କର ଉପଯୁକ୍ତ ସମନ୍ୱୟ ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ବିଶୃଙ୍ଖଳା ପରିଲକ୍ଷିତ ହୋଇନାହିଁ, ସମସ୍ତ ନୀତିକାନ୍ତି ନୀଳିମା ସଠିକ୍ ଭାବରେ ଚାଲିଛି। ଏବଂ ଆସନ୍ତାକାଲି ମଧ୍ୟ ଯେତେବେଳେ ସକାଳ ଧୂପରେ ମହାପ୍ରଭୁ ଖେଚୁଡ଼ି ଖାଇକି ଶ୍ରୀମନ୍ଦିରରୁ ବାହାରିବେ ନବଦିନାତ୍ମକ ଯାତ୍ରାରେ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଶ୍ରୀକ୍ଷେତ୍ରକୁ ବ୍ଲାଙ୍କେଟ୍ ସୁରକ୍ଷା ମଧ୍ୟ ରଖାଯାଇଛି। ପାଖାପାଖି 180 ପ୍ଲାଟୁନ୍ ପୋଲିସ ଫୋର୍ସ ନୀଳିମା ମୁତୟନ କରାଯାଇଛି। ସହରର ପାର୍କିଂ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି, ଟ୍ରାଫିକ୍ ନିୟନ୍ତ୍ରଣ, ଭିଡ଼ ନିୟନ୍ତ୍ରଣ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସବୁ ଦିଗରେ ଗୁରୁତ୍ୱ ଦିଆଯାଇଛି। ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ଘନ ଘନ ବୈଠକ କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇକି, ଏବଂ ନିହାତି ଭାବରେ ଏଥର AI ବେସ୍ଡ ଡ୍ରୋନ୍, ଅର୍ଥାତ୍ ଡ୍ରୋନ୍ ଏଥର ନିୟନ୍ତ୍ରଣ କରିବ ଟ୍ରାଫିକ୍ ବ୍ୟବସ୍ଥା ଏବଂ ପାର୍କିଂ ବ୍ୟବସ୍ଥା। ପାଖାପାଖି 15 ଜାଗାରୁ ଉର୍ଦ୍ଧ୍ୱ ଜାଗାରେ ପୁରୀର ପାର୍କିଂ ସ୍ଥଳ ଚିହ୍ନଟ କରାଯାଇଛି ଏବଂ ଡ୍ରୋନ୍ ଯୋଗେ ସମସ୍ତ ସୂଚନା ମିଳିବ, ପାର୍କିଂ ସ୍ଥଳଗୁଡ଼ିକର ଅପଡେଟ୍ ମିଳିବ ଏବଂ ଟ୍ରାଫିକ୍ ମଧ୍ୟ କିଭଳି ଭାବେ ଭିଡ଼ ନିୟନ୍ତ୍ରଣ ହୋଇପାରିବ ସେ ନେଇ ମଧ୍ୟ ପୁରା ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖୁଛନ୍ତି ପୁରା ଭକ୍ତମୟ ପରିବେଶ ହୋଇଗଲାଣି ଶ୍ରୀକ୍ଷେତ୍ର ନୀଳିମା, ଯେହେତୁ ରାତି ପାଇଲେ ମହାପ୍ରଭୁ ବାହାରିବେ ନବଦିନାତ୍ମକ ଯାତ୍ରାରେ ଏବଂ ମୋଟାମୋଟି ଭାବରେ ଆସନ୍ତାକାଲି ତ ନିହାତି ଭାବରେ କହିପାରିବା ଦୁଇଦିନିଆ ରଥଯାତ୍ରା ପଡ଼ୁଛି ଏବଂ ଆସନ୍ତାକାଲି ଯାହା ସମୟ ସୀମା ରଖାଯାଇଛି 1:10 ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ। ପହଣ୍ଡି ଆରମ୍ଭ ହେବା ପରେ ଛେରା ପହଁରା ନୀତି ଅନୁଷ୍ଠିତ ହେବ ଏବଂ ଛେରା ପହଁରା ପରେ 5:00 ରଥ ଟଣା ଆରମ୍ଭ ହେବ। ଯଦି ହୁଏ ସନ୍ଧ୍ୟା ହେଲା ମାତ୍ରକେ ତିନି ରଥ ଅଟକିଯିବ, କିନ୍ତୁ ନିହାତି ଭାବରେ ରଥ ଟଣା ହେବ ଆସନ୍ତାକାଲି ନୀଳିମା ଏବଂ ତା ପରଦିନ ସମ୍ପୂର୍ଣ୍ଣ ରୂପେ ତିନି ରଥ ଘରଘର ନାଦରେ ଏହି ପୁରୀ ବଡ଼ଦାଣ୍ଡ ଦେଇକି ଶ୍ରୀକ୍ଷେତ୍ର ଦେଇକି ଗୁଣ୍ଡିଚା ଘର ଅଭିମୁଖେ ଯାତ୍ରା କରିବା, ଗୁଣ୍ଡିଚା ମନ୍ଦିର ରହିବ। ତ ମୋଟାମୋଟି ଭାବରେ ପୁରା ଆଧ୍ୟାତ୍ମିକ ପରିବେଶ ମଧ୍ୟ ଶ୍ରୀକ୍ଷେତ୍ର ରହିଛି। ଆପଣ ଦେଖୁଛନ୍ତି ସମସ୍ତ ଭକ୍ତ ସଦଳମାନେ ଶ୍ରୀମନ୍ଦିରକୁ ଯାଉଛନ୍ତି, ପଟି ଦିଅଙ୍କୁ ଦେଖନ୍ତୁ। ଏଥର ଦୁଇ ଦିନ ରଥଯାତ୍ରା ଏବଂ ରଥଯାତ୍ରାକୁ ଆଖିଆଗ ରଖି ମଧ୍ୟ ଛୁଟି ଘୋଷଣା, ତେଣୁ ସମସ୍ତଙ୍କ ପାଖରେ ସୁଯୋଗ ରହିଛି କି ଏଥର ଦୁଇ ଦିନ ସେମାନେ ରଥ ଟାଣିପାରିବେ।
ଆସିପାରିବେ ଏବଂ ରଥାରୂଢ଼ ଦେଉଙ୍କୁ ମଧ୍ୟ ଦର୍ଶନ ବି କରିପାରିବେ। ତାକୁ ଆଖିଆଗରେ ବ୍ୟାପକ ଭିଡ଼ ମଧ୍ୟ ହେବ ନିଶ୍ଚିତ ଭାବରେ। ତେଣୁ ପୁରା ସମ୍ପୂର୍ଣ୍ଣ ପୁରୀ ସହର ମାନେ ସିସିଟିଭି ସ୍କାନରରେ କେମିତି ରହିଛି, ସୁରକ୍ଷା ବ୍ୟବସ୍ଥା କେତେ ଦୂର କଡ଼ାକଡ଼ି ରହିଛି? ଦେଖନ୍ତୁ ନିମା, ଆପଣ ଯେଉଁ କଥା କହୁଥିଲେ, ଦୁଇ ଦିନ ଯେହେତୁ ରଥ ଟାଣିବାର ସୁଯୋଗ ପାଇବେ ଭକ୍ତ, ନିଶ୍ଚିତ ଭାବରେ ଗହଳି ଚହଳି ଲାଗି ରହିବା। ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ଆଗମନ ହେବ, ଯାହା ପ୍ରଶାସନ ଆକଳନ କରୁଛି। ପୁରା ସହରକୁ ସିସିଟିଭି ମଧ୍ୟ ରଖାହୋଇଛି। ଜାତୀୟ ରାଜପଥଗୁଡ଼ିକ ମଧ୍ୟ ପିପିଲି କହିପାରେ ପିପିଲି ଟୋଲ୍ଗେଟ୍ ଠାରୁ ଆରମ୍ଭ କରି ମାଳତୀ ପାଟପୁର ତମାମ ଜାଗାଗୁଡ଼ିକୁ ମଧ୍ୟ ସମ୍ବେଦନଶୀଳ ଜାଗାକୁ ଚିହ୍ନଟ କରାଯାଇଛି। ସମ୍ପୂର୍ଣ୍ଣ ସହରକୁ ଶ୍ରୀକ୍ଷେତ୍ରକୁ ବର୍ତ୍ତମାନ ସିସିଟିଭି ସୁରକ୍ଷା ମଧ୍ୟରେ ରଖାହୋଇଛି। ସିସିଟିଭି ସର୍ଭେଲାନ୍ସ ମଧ୍ୟରେ ଶ୍ରୀକ୍ଷେତ୍ର ରହିଛି। ଏବଂ ଯଦି ସୁରକ୍ଷା ବ୍ୟବସ୍ଥା କଥା ନିଳିମା କହିବା, ପାଖାପାଖି 180 ପ୍ଲାଟୁନ୍ ପୋଲିସ ଫୋର୍ସ ସମ୍ପୂର୍ଣ୍ଣ ରୂପେ ରଥରେ ନିୟୋଜିତ ହେବ ଏବଂ ଆସନ୍ତାକାଲି ତା ପରଦିନ ଦୁଇ ଦିନ ଯାକ ସମ୍ପୂର୍ଣ୍ଣ ରୂପେ ସମାନ ସୁରକ୍ଷା ବ୍ୟବସ୍ଥା ରହିବ। ତେ ମୋଟାମୋଟି ଭାବରେ ଭକ୍ତଙ୍କର ମନରେ ବହୁତ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ମହାପ୍ରଭୁଙ୍କୁ ଟିକେ ରଥାରୂଢ଼ ଅବସ୍ଥାରେ ଦର୍ଶନ କରିବାକୁ ଆପଣଙ୍କୁ ପୁନର୍ବାର ସେ ଦୃଶ୍ୟ ଦେଖିବାକୁ ଚାହିଁବି। ପଟିନିଅଙ୍କୁ ଦର୍ଶନ କରି ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଫେରୁଛନ୍ତି ଏବଂ ଆସନ୍ତାକାଲିକି ତ ନିଳିମା ସମସ୍ତ ଅପେକ୍ଷା କରିଛନ୍ତି। ଏବଂ ନିହାତି ଭାବରେ ଆସନ୍ତାକାଲି ମଧ୍ୟ ମହାମହିମ ରାଷ୍ଟ୍ରପତି ପୁରୀକୁ ଆସିବାର ଯାହା ସୂଚନା ରହିଛି, ମହାମହିମଙ୍କ ଗସ୍ତକୁ ମଧ୍ୟ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ମଧ୍ୟ କିଭଳି ଭାବରେ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ନିହାତି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କାରଣ 15 ଦିନ ହେଲାଣି ଯଦି ଆମେ କହିବା, ଜରୁରୀ କମ୍ପୁଥିଲେ ଏବଂ ପଟିଦିଅଙ୍କୁ ସମସ୍ତେ ଦର୍ଶନ କରିଥିଲେ ଏବଂ ଅଲାରନାଥ ମଧ୍ୟ ଦର୍ଶନ କରିଥିଲେ। ତେଣୁ କାଲି ଯେତେବେଳେ ମହାପ୍ରଭୁ ଓହ୍ଲେଇ ଆସିବେ ବଡ଼ଦାଣ୍ଡକୁ, ରଥାରୂଢ଼ ଦିଅଙ୍କୁ ଦର୍ଶନ କରି ପତିତ ଉଦ୍ଧାର ପାଇଁ ଯେତେବେଳେ ଧାଇଁ ଆସିବେ, ନିହାତି ଭାବରେ ସମସ୍ତଙ୍କର ଆଶିଷ ଲାଭ କରିବା ପାଇଁ ଚାତକ ନୟନ ଅନେଇ ରହିଛନ୍ତି। ଧନ୍ୟବାଦ ଆଲୋକ ଏଫ୍ଏମ୍ ପ୍ରତିନିଧି ଆଲୋକ ଆଶୁତୋଷ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।